ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପୁଅ ମୁଁ ସବୁ ଶୋଇଛୁ। ବର୍ତ୍ତମାନ ସିଏ କହିବ ବିଜେଡି ଶଙ୍ଖ ପାଣ୍ଡୁଆ ଡିଜେ। କହିଦେବୁ ଦେଖିଆ, କହିଦେଲି। ମାନେ ତା ପାଟି ଟିକେ ଠିକରେ ଫିଟିନି ତ, ସେଇଥିପାଇଁ ସିଏ କହୁଛି ଏମିତି। ଆଉ ଆଉ ବର୍ତ୍ତମାନ ତା 3 ବର୍ଷ ହେଲା। ଆଉ ବର୍ତ୍ତମାନ ସିଏ କହିବ ବିଜେଡି ଶଙ୍ଖ ପାଣ୍ଡୁଆ ଡିଜେ। କହିଦେ। ବର୍ତ୍ତମାନ ସେ କେତେ ସ୍ପିଡ଼ରେ କେଉଁ ଦେଖିପାରୁଥିବେ, କାହିଁକି ନା ସେ ଶଙ୍ଖ ତା ଦେହରେ ପୁରା ଭେଦି ଯାଇଛି ମୋତେ ଲାଗୁଛି, ସେଇଥିପାଇଁ ଏତିକି ଜୋରସେ ସେ କହୁଛି। ଆଉ ବର୍ତ୍ତମାନ ଏଇଟା ଆମେ ଶୋଇଛୁ। ଆଉ ବର୍ତ୍ତମାନ ମୋ ଧନ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ରବିବାର ଛୁଟି ଅଛି, ଆଉ ପହର ଦିନଠୁ ସେ ଆଇଲାଣି। ପହର ଦିନଠୁ ନା, ପହର ଦିନଠୁ ଆସିଲାଣି। ଆମେ କଥା ହେବା। ସେ କିନ୍ତୁ ବହୁତ ଖେଳ ପ୍ରେମୀ, କିନ୍ତୁ ଖେଳ ବିଷୟରେ ମୋ ମାଲୁମ ନାହିଁ। କାଲି ଇଣ୍ଡିଆ ଯେତେବେଳେ 3ଟା ୱିକେଟ୍ ଯାଇଥିଲା ତା ମନ ଭାରି ଦୁଃଖ ଥିଲା, କିନ୍ତୁ ଜିତିଲା ପରେ ମନ ଖୁସି। କ'ଣ କହିବେ, କାଲି କିଏ ଜିତିଲା? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଖେଳ ବିଷୟରେ କାଲି କ'ଣ, ରାତିରେ ତ ଇଣ୍ଡିଆ ମାନେ 17 ବର୍ଷ ପରେ ୱାର୍ଲଡ଼ କପ୍ ଜିତିଲା। 2007 ଜିତିଲା, ଏବେ 17 ବର୍ଷ ପରେ, 17 ବର୍ଷ ପରେ ଟି20 ୱାର୍ଲଡ଼ କପ୍ ଜିତିଲା। ବହୁତ ଗୋଟେ ଗର୍ବର କଥା। ଆମ ବିରାଟ କୋହଲି ଯେଉଁ ଲେଜେଣ୍ଡାରୀ ମାନେ କ୍ୟାପ୍ଟେନ୍ ଥିଲେ, ଏବେ ଓପନର ବ୍ୟାଟ୍ସମ୍ୟାନ୍, ସେ ଆଜି ମାନେ ଟି20ରୁ ରିଟାୟାରମେଣ୍ଟ ନେଇଗଲେ। ଆଉ ସେ ଟି20 ମ୍ୟାଚ୍ ଖେଳିପାରିବେନି, କିନ୍ତୁ ଖୁସିର ମୁହୂର୍ତ୍ତ ଥିଲା କାଲି ରାତି ପାଇଁ। ଆମ ଇଣ୍ଡିଆର ଗୌରବ ଟି20 ୱାର୍ଲଡ଼ କପ୍ ଜିତିଲା 17 ବର୍ଷ ପରେ। ବହୁତ ବହୁତ ଅଭିନନ୍ଦନ ସମସ୍ତେ। ଖୁସି ଅଛନ୍ତି ଆପଣ? ବହୁତ ଖୁସି। କାଲି ରାତି ସାରା ଅନିଦ୍ରା ହେଇକି ମ୍ୟାଚ୍ ଦେଖା ହେଇଛି। ବର୍ତ୍ତମାନ ଆମେ କଥା ହେବା ଛବି ସାଙ୍ଗରେ। ଛବି କିଏ ତ ଆପଣ ଜାଣିଛନ୍ତି ଭଲ ଭାବରେ, ସାଇବାବା ଭିଡ଼ିଓ ତାକୁ ଦେଖିଛନ୍ତି ଭଲ ଭାବରେ। ତାଙ୍କୁ ଏବେ ଟିକେ ତାଙ୍କ ସାଙ୍ଗରେ କଥା ହେବା। ସିଏ କିଛି ଦିନ ତଳେ ଯାଇଥିଲେ କେଉଁଠି ନା ତାଙ୍କ ବାପ ଘରକୁ, କ'ଣ ଖାଇଛନ୍ତି କ'ଣ ନାହିଁ ତାଙ୍କୁ ପଚାରିକି ବୁଝିବା। ଆସ ଆସ ଆସ। ନମସ୍କାର, ଜୟ ଜଗନ୍ନାଥ। ଯେଉଁ ବାପ ଘରକୁ ଯାଇଥିଲେ କ'ଣ ଖାଇଲେ କ'ଣ ନାହିଁ ଟିକେ ଜଣେଇବେ ଦର୍ଶକମାନଙ୍କୁ। ରଜରେ ବୁଲିବା ପାଇଁ ଯାଇଥିଲି ଗାଁରେ। ଆମ ଗାଁରେ ଟିକେ ରଜ ବହୁତ ଭଲ ହୁଏ। ଆଉ ପୁଅକୁ ସାଙ୍ଗ ନେଇକି ଯାଇଥିଲି, ଆଉ ବୁଲିଲୁ ଗାଁରେ, ବହୁତ ମଜାମସ୍ତି ହେଲା। ଏଇଆ ଆଉ କ'ଣ, ସାଙ୍ଗସାଥିଙ୍କ ସହିତ ଦେଖା ହେଲା, ସବୁ ବାହା ହେଇସାରିଲେଣି, ଆସିଥିଲେ ଘରକୁ ସବୁ। ତମ ଘରକୁ ଆସିଥିଲେ? ଘରକୁ ନୁହଁ, ଗାଁକୁ ଆସିଥିଲେ, ଦେଖା ହେଲା। ମୋ କଥା ଜଣେଇଲେ ନା ତାଙ୍କୁ ସବୁ? ହଁ। କ'ଣ ଜଣେଇଲେ? ତମକୁ ଜାଣିଛନ୍ତି ସମସ୍ତେ, ତମ ବ୍ଲଗରୁ ସବୁ ଜାଣି ଯାଇଛନ୍ତି। ମୋ ବ୍ଲଗରୁ ସବୁ ଜାଣିଛନ୍ତି। ଆଉ ଆମ ପୁଅ ବର୍ତ୍ତମାନ ନାହିଁ କୁଆଡ଼େ, ପୁଅ ଯାଇଛି। ପୁଅ ଯାଇଛି ଗାଁ ବୁଲତେ, ସାଇ ବୁଲତେ ଯାଇଛି। ସାଇ ବୁଲତେ ଯାଇଛି। ବର୍ତ୍ତମାନ କ'ଣ କରୁଥିଲୁ? ରୋଷେଇ। କି ରୋଷେଇ? ଝାଳ ବହୁଛି ସବୁ ଜାଣିପାରୁନ, ଝାଳ ବହୁଛି ଜାଣିପାରୁନ ନା? କ'ଣ ରୋଷେଇ ହେଉଥିଲା, ମାଛ ନା କ'ଣ? ମାଛ। ମାଛ ବର୍ତ୍ତମାନ ରୋଷେଇ ହେଉଥିଲା। ବର୍ତ୍ତମାନ ଖାଇବା ପିଇବା ହବ। ଆଉ ପୁଣି କେବେ ବାପ ଘରକୁ ଯିବୁ? ଆଉ ସେ ଯିବା ନାହିଁ, ପୁଣି ଜାଗର ରାତି। ପୁଣି ଏବେ ଯିବା ନାହିଁ, ଯେଉଁଦିନ ପାଟି ମୁଣ୍ଡ ଜୋର ଝଗଡ଼ା ହେବ ସେଇଦିନ ରାଗିକି ସେ ଯିବ ହେଲା। ଏବେ ଆଉ ସେ ଯିବନି। ମୋତେ ବିଦା କରିଦେଉଛୁ, ଆଉ ମୁଁ କ'ଣ କରିବି? ତାକୁ ବିଦା କରିଦେଉଛୁ, ସେ ପଳଉଛି ରାଗିକି। ଆଉ କ'ଣ କରିବା ବର୍ତ୍ତମାନ, ଆଉ ଗୋଟେ କାଟ ମାଡ଼ ହେଲେ ଜୋର ସେ ଛାଡ଼ିକି ଯିବ ଏକାଥରେ, କିଛି ଅସୁବିଧା ଏକାଥରେ ଯିବି ଆଉ ଆସିବିନି। ଆଉ ଆସିବନି, ଏକାଥରେ ଯିବ ଆଉ ଫେରିବନି ନା, ଅଫେରା ଅତିଥି ହେଇଯିବ। ଅଫେରା ଅତିଥି। ଆଉ ଦେଖିଲେ କଥା ହେଲେ, ଏଇଟା ହେଉଛି ମୋ ରୁମ୍ଟା, ଦେଖିପାରୁଥିବେ। କେତେ ଥର ଆଉ ଦେଖେଇବି ରୁମ୍ଟାକୁ। ଆଉ ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି ଖରାପ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ମୁଁ ଚାହେଁ, କାହିଁକି ନା ମୁଁ ଏକା ଭଲରେ ରହିଲେ ସେ ସଂସାର ଚାଲିବନି, ସମସ୍ତେ ଭଲରେ ରହିବା ଦରକାର। ଜୟ ଜଗନ୍ନାଥ।